ଲୋକଙ୍କୁ ଅସମ୍ମାନ। ନ୍ୟାୟ ଦେଲାନି କଂଗ୍ରେସ, ଗୁହାରି କରିବାରୁ ବହିଷ୍କାର କଲା। କଂଗ୍ରେସ ଆସାମର ଝିଅ ଅଙ୍କିତା ଦତ୍ତାଙ୍କୁ 6 ବର୍ଷ ପାଇଁ ନିଷ୍କାସିତ କରିଛି। ଯୁବ କଂଗ୍ରେସର ରାଜ୍ୟ ସଭାପତି ଅଙ୍କିତା ଜାତୀୟ ସଭାପତି ଶ୍ରୀନିବାସ ଓ ଅନ୍ୟମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ପରେ ତାଙ୍କୁ ଦଳରୁ 6 ବର୍ଷ ପାଇଁ ନିଷ୍କାସିତ କରାଯାଇଛି। ଗତ ଉତ୍ତରପ୍ରଦେଶ ନିର୍ବାଚନ ବେଳେ କଂଗ୍ରେସ ଦଳ ଓ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ବାତ୍ରା ଏକ ସ୍ଲୋଗାନ ଦେଇଥିଲେ। ସେ କହିଥିଲେ ଯେ କଂଗ୍ରେସ ମହିଳାମାନଙ୍କୁ ସଶକ୍ତ କରିବାକୁ ଚାହୁଁଛି, ତେଣୁ ସେ ଲଡ଼କି ହୁଁ ଲଡ଼ ସକ୍ତି ହୁଁ ବୋଲି ସ୍ଲୋଗାନ ଦେଇଥିଲେ। କିନ୍ତୁ ଅଙ୍କିତାଙ୍କ ବହିଷ୍କାର ପରେ ପ୍ରିୟଙ୍କାଙ୍କ କଥାର ଓଜନ ଜଣାପଡ଼ିଗଲା। ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଶ୍ରୀନିବାସ ଲିଙ୍ଗଗତ ଭେଦଭାବ କରୁଥିବା ନେଇ ଅଭିଯୋଗ କରିଥିଲେ ଅଙ୍କିତା, ଯାହାର ପରିଣାମ ଆସାମ ଯୁବ କଂଗ୍ରେସର ସଭାପତିଙ୍କୁ ଭୋଗିବାକୁ ପଡ଼ିଛି। ସୂଚନାଯୋଗ୍ୟ, ଆସାମ ଯୁବ କଂଗ୍ରେସର ସଭାପତି ଦାୟିତ୍ୱ ନିର୍ବାହ କରୁଥିଲେ ଅଙ୍କିତା, ତାଙ୍କର ପରିବାର ମଧ୍ୟ କଂଗ୍ରେସକୁ ସମର୍ଥନ କରେ। ଏତେ ସବୁ ପ୍ରତିପତ୍ତି ପରେ ବି ତାଙ୍କୁ ଯୁବ କଂଗ୍ରେସର ଆସାମର ଇନଚାର୍ଜ ବର୍ଦ୍ଧନ ଯାଦବ ଗତ 6 ମାସ ଧରି ଖରାପ ବ୍ୟବହାର କରୁଥିଲେ। ସେ ସମ୍ପର୍କରେ ସେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ତଥା ରାହୁଲ ଗାନ୍ଧୀଙ୍କ ନିକଟତମ ବିବି ଶ୍ରୀନିବାସଙ୍କୁ ମଧ୍ୟ ଜଣାଇଥିଲେ। ସେ ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କ ପ୍ରତି ଲିଙ୍ଗଗତ ଟିପ୍ପଣୀ କରିଥିଲେ, ଅନୁଚିତ ବ୍ୟବହାର କରିଥିଲେ। ଏ ସମ୍ପର୍କରେ ସେ ରାହୁଲ ଗାନ୍ଧୀଙ୍କୁ ଜଣାଇ ମଧ୍ୟ ବିଫଳ ହୋଇଥିଲେ। ଶେଷରେ ବାଧ୍ୟ ହୋଇ ଗତ 19 ତାରିଖ ଦିନ ଦିଶପୁର ଥାନାରେ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ ଅଙ୍କିତା, ଯାହାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ ଅଙ୍କିତା ହେଉଛନ୍ତି ଆସାମର ଝିଅ, କଂଗ୍ରେସ ଦଳ ତାଙ୍କ ପ୍ରତି ଯେଭଳି ବ୍ୟବହାର କରୁଛି ତାହା ଆଦୌ ଠିକ ନୁହେଁ। ଅଙ୍କିତାଙ୍କ ଅଭିଯୋଗର ଯାଞ୍ଚ କରିବା ତ ଦୂରର କଥା, ତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଷ୍କାସନ କରିବା ପରେ ସୋସିଆଲ ମିଡିଆରେ ଲୋକମାନେ କଂଗ୍ରେସ ଦଳର ମହିଳାମାନଙ୍କ ପ୍ରତି ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହା ସ୍ପଷ୍ଟ କରିଛି ଯେ କଂଗ୍ରେସର ଲଡ଼କି ହୁଁ ଲଡ଼ ସକ୍ତି ହୁଁ କେବଳ ଏକ ସ୍ଲୋଗାନ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।